ପ୍ରଦୀପ ରାମ କେଉଁ ଜିଲ୍ଲାର, କେଉଁ ବ୍ଲକର, କେଉଁ ପଞ୍ଚାୟତରେ ନଳକୂପ ସଜାଡ଼େ, କେଉଁ ପଞ୍ଚାୟତରେ ପମ୍ପ ଚାଳକ ଭାବେ ନିଯୁକ୍ତି ଅଛି, ସେ କହିପାରିବେ କି? ଏବଂ ଏଇଭଳିଆ ଦଲାଲମାନଙ୍କୁ ଉଚିତ ସବକ ଶିଖାନ୍ତୁ। କାହିଁକି ନା ଏ ଦଲାଲମାନେ ପ୍ରଥମରୁ ଗୋଟିଏ ଓଳି ରାଲି କରିବେ, ଲକ୍ଷ ଲକ୍ଷ ଟଙ୍କା ଲୁଟିକି ନେବେ। ଏ ଦଲାଲର କଟକରେ କପଡ଼ା ସୋରୁମ୍ ଅଛି, ବୋଲେରୋରେ ଯିବା ଆସିବା କରୁଛି ଏ ଦଲାଲ। ମହାସଂଘର ଯେତେବେଳେ ଜାଣି ସାରିଲା ଦରମା ହେବାକୁ ଯାଉଛି, ଏ ଦଲାଲ କିଛି ପିଲାଙ୍କୁ, ସରଳ ନିରୀହ ଆମର ପମ୍ପ ଚାଳକ, ନଳକୂପ ମେକାନିକକୁ ଡାଇଭର୍ଟ କରିବା ପାଇଁ ଆଜି ମଙ୍ଗଳବାରରେ ଗୋଟେ କିଛି ଗଣମାଧ୍ୟମକୁ ଡାକି ଗୋଟେ ଆମର ଫ୍ଲେକ୍ସି ସମାନ କାମକୁ ସମାନ ଦରମା ଯେଉଁ ସାଇଜ୍ର ବ୍ୟାନର, ସେ ସାଇଜ୍ର ବ୍ୟାନର କରିକି ପ୍ରେସମିଟ୍ ଦେଇଛି। ଲଜ୍ଜା ନାହିଁ? ୟାଙ୍କୁ ପଚାରନ୍ତୁ, ୟା ଅଫିସ୍ କେଉଁଠି, ରେଜିଷ୍ଟ୍ରେସନ୍ ନମ୍ବର କେତେ? ଆଉ 15 ବର୍ଷ କହିଛି, ଏ ଚୁତିଆ ଆମକୁ କେତେ ତଳକୁ ନେଇଯାଇଛି। ଦିନେ ଦିନେ ପ୍ରତାପ ଜେନାକୁ କହୁଥିଲା ଯେ ସେମାନେ କାମ କରନ୍ତି ନାହିଁ। ଆଉ ସେଇଠି ସାମିଲ ଥିଲା ଜିତୁ ବଳବନ୍ତ ରାୟ, ଖୋର୍ଦ୍ଧା ଜିଲ୍ଲାର କିଛି କର୍ମଚାରୀ। ଆଉ ଏଇ ପ୍ରଦୀପ ରାମ କହୁଥାଏ, ଜିତୁ ବଳବନ୍ତ ତାକୁ ସମର୍ଥନ କରୁଥାଏ। ଏମିତି ଦଲାଲଙ୍କୁ ଏମିତି ଟ୍ରିଟମେଣ୍ଟ ହେବା କଥା, ଜିନ୍ଦଗିରେ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ନା ଧରିବା ବେଳେ ତାର ଯେମିତି କଲିଜା ଶୁଖିଯିବା କଥା, ତାର କିଡ଼ନୀ ଫେଲ୍ ହେଇଯିବା କଥା। କାହିଁକି ନା ଏମିତି ଦଲାଲ ମାନେ ବଞ୍ଚି ରହିଲେ ଆମ ପାଇଁ କ୍ଷତିକାରକ। ଆଉ ଏଇ ଦଲାଲକୁ ଉତ୍ତମ ମଧ୍ୟମ ହେଇଗଲେ ଅନ୍ୟ ଦଲାଲ ମାନେ, ଯେଉଁମାନେ ଆମ ନାଁ ନେଇକି ଆମ ଲେଟର ପେଡ଼ରେ କୁହନ୍ତି ଆମେ ସାଧାରଣ ସମ୍ପାଦକ, ଆମେ ସେକ୍ରେଟେରୀ, ଆଜି 114 ଦିନରେ ଦେଖା ଦେଲେନି, ଆଜି 21 ଦିନରେ ପହଞ୍ଚିଗଲାଣି। ଏ ଦଲାଲମାନଙ୍କର ଦେଖା ନାହିଁ। ଯେତେବେଳେ ଜାଣିଲେ ରାଜ୍ୟ ସରକାର ଦରମା କରିବା ପାଇଁ ଯାଉଛନ୍ତି, ସେତେବେଳେ ମଲେଇ ମାରି ଖାଇବା ପାଇଁ ଏମିତି ଦଲାଲ ଜନ୍ମ ହେଉଛନ୍ତି। ଏମିତି ଦଲାଲଙ୍କୁ ଜୀବନରୁ ସଫା କରିଦେବା ଠିକ୍ ହେବ। ରହିଲି, ନମସ୍କାର। ବୈକୁଣ୍ଠନାଥ ସାହୁ ଓରଫ ରିଙ୍କୁ, ଆପଣମାନଙ୍କର ସେବା ଦେଉଥିବା ଜଣେ ସେବକ। ମୋ ପରିବାର, ଆମ ପରିବାର, ଆମ ପରିବାର ଅର୍ଥାତ୍ ନଳକୂପ ମେକାନିକ, ପମ୍ପ ଚାଳକ ପରିବାର କେମିତି ଦରମା ପାଇବେ, ମୁଁ କୁକୁର ଭଳିଆ ଭୁ ଭୁ ହେଉଛି। ଆଉ ଆସୁଥିବା କର୍ମଚାରୀମାନଙ୍କୁ ଧନ୍ୟବାଦ, ଭଲ ପାଉଥିବା ମହାସଂଘର କର୍ମଚାରୀକୁ ଧନ୍ୟବାଦ। ଆପଣଙ୍କ ପାଇଁ ଏ ସେବକ ସବୁବେଳେ ହାଜର ହେଇଛି। ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏମିତି ସେବା ଦେଉଥିବ, ଏମିତି ଉଚ୍ଚ ସ୍ୱରରେ ସରକାରଙ୍କୁ ଲାଞ୍ଛନା କରୁଥିବ, ଏମିତି ଉଚ୍ଚ ଆବାଜରେ ସରକାରଙ୍କୁ ଜଣାଇ ଦେଉଥିବ ଯେ ଆମ ପ୍ରତି କ'ଣ ଅନ୍ୟାୟ ହେଇଛି। ଓଡ଼ିଶା ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ ଓରଫ ରିଙ୍କୁ। ଓଡ଼ିଶାର ଭଲ ପାଉଥିବା ହଜାର ହଜାର କର୍ମଚାରୀ, ଇଏ ଆପଣମାନଙ୍କ ସଂଘ, ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ, ପମ୍ପ ଚାଳକ ଏବଂ ନଳକୂପ ମେକାନିକ ସଂଘ। ଜଣେ ଦଲାଲ, ବିଏମ୍ଏସ୍ର ଦଲାଲ ପ୍ରଦୀପ ରାମ, ଜଣେ ରହିଆ ମୁସଲମାନ, ସେ ଅଙ୍ଗନବାଡ଼ି, ପାଚିକା, ଆଶା ଏବଂ ରୁଷିଆମାନଙ୍କର କଥା କୁହେ। ଆପଣମାନଙ୍କୁ ଅନୁରୋଧ କରେ କି ଏ ହାରାମି 21 ତାରିଖରେ ମିଟିଂ ରଖିଛି, ୟାର ମୁଣ୍ଡଟା ଯେମିତି ଆମ ଧାରଣା ସ୍ଥଳ ସେପଟେ କ୍ରସ୍ କରିବନି। ୟା ମୁଣ୍ଡଟା ଉଡ଼େଇ ଦେଲେ ସବୁଦିନ ପାଇଁ ଠିକ୍ ହେବ। କାହିଁକିନା ଦୁଇ ନମ୍ବର ଦଲାଲ ଦଳ ଆଉ ସାହସ କରିବେନି। ଆପଣମାନଙ୍କ ସଂଘ, ଖଟିଖିଆଙ୍କ ସଂଘ, ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିଛନ୍ତି। ଇଏ ହେଉଛି ଅଲ୍ ଓଡ଼ିଶାର ସଂଘ। ପ୍ରଦୀପ ରାମ ଜଣେ ବେଇମାନ। ଯେଉଁଠି ହିନ୍ଦୁମାନଙ୍କୁ ନରସଂହାର କରାଯାଏ, ଘର ଭଙ୍ଗାଯାଏ, ମନ୍ଦିର ଭଙ୍ଗାଯାଏ, ଇଏ ହେଉଛି ଜଣେ ରହିଆ ମୁସଲମାନ ଏବଂ ସେ ରାମ ଟାଇଟିଲ୍ ଦେଇଛି। ଏ ଦଲାଲ ପଛରେ କିଛି ରାଧେ ରାଧେ ପିଲା ଜଡ଼ିତ ଅଛନ୍ତି। ସେ ତାଙ୍କୁ ବି ଇଏ ଭୋଗ ପାଇବା ସହିତ ସେ ଯେଉଁ ଦଲାଲ ମାନେ ତା ପଛପଟେ ଅଛନ୍ତି, ସେମାନେ ଭୋଗ ପାଇବା ଉଚିତ। ଆମେ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଆମକୁ ଚିହ୍ନି ନଥିଲେ, ଜାଣିନଥିଲେ, ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇ ସାରିଛନ୍ତି ଯେ ଏମାନଙ୍କୁ କୁଶଳୀର ସର୍ବନିମ୍ନ ମଜୁରୀ ଦିଆଯାଉ। ଆଜି କୁଶଳୀର ସର୍ବନିମ୍ନ ମଜୁରୀ କୁଆଡ଼େ ଗଲାଣି? ଆପଣମାନେ ଚିନ୍ତା କରିବା ଦରକାର ନାହିଁ। ଆମେ ସ୍କିଲ୍ ହେବା, ନିଜେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଚିଠି ନେବା ଏବଂ ଘରକୁ ଯିବା। ଅଲ୍ ଓଡ଼ିଶାର ସମସ୍ତ ନଳକୂପ ମେକାନିକ ଏବଂ ପମ୍ପ ଚାଳକକୁ ଅନୁରୋଧ କରେ କି ଆପଣମାନେ ଟୋଟାଲ ପାଣି ବନ୍ଦ କରିକି ଆସିକି ହଜାର ହଜାର ସଂଖ୍ୟାରେ ଗାନ୍ଧୀ ମାର୍ଗରେ ଯୋଗଦାନ କରନ୍ତୁ ଏବଂ ଏମିତି ବେଇମାନ ଦଲାଲ ଟାଉଟରମାନଙ୍କୁ ମୁହଁ ତୋଡ଼ ଜବାବ ଦିଅନ୍ତୁ। ଆଉ ସେଦିନ ପ୍ରଦୀପ ରାମକୁ ଶହେ ଶହେରେ ଜୁତାମାଳ ଦେବା ଆବଶ୍ୟକ ଏବଂ ତା ମୁଣ୍ଡଟା ସବୁଦିନ ଲାଗି ଉଡ଼େଇ ଦେବା ଉଚିତ। ଏମିତି ଦଲାଲ ବଞ୍ଚି ରହିଲେ, ଇ ଜଣେ ଇଂରେଜ, ଏମିତି ଇଂରେଜ ବଞ୍ଚି ରହିଲେ ସେଇଟା ଆମ ପାଇଁ ହାନିକାରକ। କ୍ୟାନ୍ସର ଯେତେ ବଢ଼ିବ ସେତେ ଖରାପ। ସେଥିପାଇଁ ବେକ କାଟିଦେବା ଠିକ୍ ହେବ। ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ ଓରଫ ରିଙ୍କୁ। ରହିଲି ସାର୍, ନମସ୍କାର। ଆପଣମାନେ ସମସ୍ତେ ଆସି ଜବାବ ଦିଅନ୍ତୁ।